ନମସ୍କାର, ମୋ ନାଁ ରାଧାରାଣୀ ଦଳାଇ। ମୁଁ ବ୍ରହ୍ମଗିରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। କିଭଳି ଭାବରେ ପ୍ରଚାର କରୁଛନ୍ତି? ପ୍ରଚାର ତ ଚାଲିଛି ଯାହା, ଲୋକଙ୍କର ବହୁତ ସମସ୍ୟା ରହିଛି। ଲୋକମାନଙ୍କର ଯେଉଁ ସରପଞ୍ଚ ଥିଲେ ଆସନ୍ତା ମାନେ ଗତ ନିର୍ବାଚନରେ ସରପଞ୍ଚ ଥିଲେ, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କର ସେହା ପୂରଣ ହୋଇନାହିଁ। ଲୋକମାନଙ୍କର ବହୁତ ସମସ୍ୟା ରହିଛି। ସେଇଟା ଆମେ ବୁଲିକି, ମୁଁ ବୁଲିଛି, ଲୋକମାନଙ୍କ ସମସ୍ୟା ଶୁଣୁଛୁ, ତାଙ୍କର ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ ଭାବରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ରଖିଥିଲେ ପାଳନ କରିନାହାନ୍ତି? ଫନିରେ ଲୋକମାନଙ୍କର ଘର ଭାଙ୍ଗିଥିଲା, ବହୁ ଲୋକ ପାଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ବହୁତ ଲୋକ 60 70 ବର୍ଷ ଯେଉଁ ବହୁତ ଲୋକ ଅଛନ୍ତି, 70 75 80 ଏମିତି ବି ବୟସ ହୋଇଗଲାଣି, ତାଙ୍କର ଭତ୍ତା ଏପର୍ଯ୍ୟନ୍ତ ହୋଇନାହିଁ। ପାନୀୟ ଜଳ ସମସ୍ୟା ଆପଣ ପଞ୍ଚାୟତରେ କେମିତି ସୁଧାର ହେଇଛି? ପାନୀୟ ଜଳ ସମସ୍ୟା ତ ସୁଧାର ହୋଇନାହିଁ, ବହୁ ସମସ୍ୟାରେ ଅଛନ୍ତି। ଆମର ଯେଉଁ 2019 ମସିହାରେ ଯେଉଁ ମେଡ଼ିକାଲ, ବ୍ରହ୍ମଗିରି ମେଡ଼ିକାଲ ଯାହା ଅବସ୍ଥା ଥିଲା, ଏବେ ବି ସେ ସୁଧାର ହୋଇପାରିନାହିଁ। ଆଶା କରିବା ଆପଣଙ୍କର କେଉଁ ଚିହ୍ନ, କେମିତି କିଭଳି ଭାବରେ ଭୋଟ ଆପଣଙ୍କୁ ଭୋଟରକୁ ମନଉଛନ୍ତି ଆପଣ? ମୋର ଲଙ୍ଗଳ ଚିହ୍ନ ହେଇଛି। ଭୋଟରମାନଙ୍କ ପାଖରେ ପହଞ୍ଚିକି ମୁଁ ତାଙ୍କୁ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କ ମାନେ ସମସ୍ତଙ୍କ ପାଖରେ ମୋର ରଖୁଛି ଯେ ତାଙ୍କର ସବୁ ସମସ୍ୟା ସମାଧାନ କରିବା ପାଇଁ। ଭୋଟରମାନଙ୍କୁ କ'ଣ ନିବେଦନ କରିବେ? ନିବେଦନ କରିବି ଯେ ମୋତେ ସମସ୍ତେ ଲଙ୍ଗଳ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ମୁଁ ଆସିଲା ପରେ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦକୁ ନେଇକି ହିଁ ମୁଁ ଜୟଯୁକ୍ତ ହେବାକୁ ଚାହୁଁଛି। ସମସ୍ତେ ଆଶୀର୍ବାଦ କଲେ ମୁଁ ହେଲେ ସମସ୍ତଙ୍କର, ଲୋକମାନଙ୍କର ସେବା କରିବି।